ଆଜି କୌଣସି ସୂତ୍ରରୁ ସୂଚନା ପାଇ କଟକ ଜିଲ୍ଲା ସାଲେପୁର ଓ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ଦୁଇଟି ଟିମ୍ ମିଳିତ ଚଢ଼ାଉ କରିଛନ୍ତି। ଚଢ଼ାଉ ଚାଲିଥିବା ବେଳେ ରାଇସୁଙ୍ଗୁଡ଼ା ପଞ୍ଚାୟତର ସିମଲପଡ଼ା ଓ ବରଦ ଅଞ୍ଚଳରୁ ମୋଟ 38 କିଲୋ ଚୋରା ଗଞ୍ଜେଇ ସହ ଏକ କାର୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁର ରେଢ଼ାଖଲ ଅଞ୍ଚଳର ପ୍ରମୋଦ କୁମାର ସାହୁ ଓ ତାର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ଫୁଲବାଣୀରୁ ଚୋରା ଗଞ୍ଜେଇ ଆଣୁଥିବା ବେଳେ ସେମାନଙ୍କୁ ନିଶ୍ଚିନ୍ତ କହିଲି ଓ ସାଲେପୁର ଅବକାରୀ ବିଭାଗ ରାଇସୁଙ୍ଗୁଡ଼ା ସିମଲପଡ଼ା ଓ ବରଦ ଅଞ୍ଚଳରୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ସାଲେପୁର ଅବକାରୀ ଅଧିକାରୀ ବିଜୟ ଭୂଷଣ ନାୟକ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।